ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଏନ୍ଆଇଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ ଦୁଇଶହ ପଚାଶ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ କଲେ ରାଉରକେଲା ଏନ୍ଆଇଟି ଅଞ୍ଚଳରେ ଭାରତ ସରକାରଙ୍କ ଶିକ୍ଷା ଦକ୍ଷତା ଉଦ୍ୟମିତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଦୁଇଶହ ପଚାଶ କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ ଏଥିରେ ହଜାରେସଜା ବିଶିଷ୍ଟ ଛାତ୍ର ହଷ୍ଟେଲ ପାଞ୍ଚଶହ ସଜ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲ୍ ୱାନ୍ ପଏଣ୍ଟ ଫାଇଭ୍ ଏମ୍ଏଲ୍ଡି स्वराज्य ट्रिटमेंट प्लांट टी अध्यापक गृह एमसिएल पक्षर पाचश विशिष्ट छात्री हस्टेल आर्थिक दुर्बळ श्रेणी छात्री पाचश्या प्रकल्पर शिलान्यास कर्यक्रम अन्या अतीथिमध्यंदरगड सांसद श्रीयुक्त जुएल ओराम तथा प्रतिरक्षा चा कमिटी अध्यक्ष वीरमित्रपुर विधायक श्री शंकर ओराम सुंदरगड विधाका श्रीमती कुसुम टेटे तळसिहरा विधायक श्री भवानी शंकर भानिधि लिमिटेड लिमिटेडर अध्यक्ष तथा परिचा निर्देशक श्री केशव राव एनआईटी राउरकेलार रा, निर्देशक प्रोफेसर के उमा महेश्वर राव केंद्रीय विद्यालय डेपुटी कमिशनर तथा आंचलिक अधिकारी डॉक्टर सिहरण बोस प्रमुख उपस्थित थे केन्द्रमंत्री मानस ମାନ୍ୟଗଣ ଅତିଥିଗଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ କେନ୍ଦ୍ରୀୟ ବିଦ୍ୟାଳୟ ଓ ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ କରିବା ପରେ ସମସ୍ତ ଅତିଥିଗଣ ଦିଲ୍ଲୀପ ତିର୍କୀ ଷ୍ଟାଡିୟମ୍ରେ ପହଞ୍ଚି ଦୀପ ପ୍ରଜ୍ବଳନ କରିଥିଲେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀଗଣ ପ୍ରଧାନମନ୍ତ୍ରୀ ମହାନୁମୟ ମୋଦିଙ୍କ ସ୍ୱପ୍ନର ବିକଶିତ ଭାରତ ସଂକଳ୍ପ ଯାତ୍ରା ସମଗ୍ର ଦେଶରେ ପଦାର୍ପଣ କରିବା ବେଳେ ଏହି ପରିପ୍ରେକ୍ଷୀରେ ଏନ୍ଆଇଟି ଅଞ୍ଚଳରେ ମଧ୍ୟ ସଂକଳ୍ପ ରଥ ପ୍ରଦର୍ଶନ କରାଯାଇଥିଲା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ଭାରତ ବାବଦରେ ବକ୍ତବ୍ୟରେ କହିଥିଲେ କି ଆସନ୍ତା ଦୁଇହଜାର ଛୟାଳିଶ ମସିହା ସୁଦ୍ଧା ଦାସତ୍ୱ ମନୋବୃତ୍ତି ଛାଡ଼ି ବିକଶିତ ରାଷ୍ଟ୍ର ଗଠନରେ ସହଯୋଗ କରିବାକୁ ଯୁବବର୍ଗଙ୍କୁ ଶପଥପାଠ କରାଇଥିଲେ ଏଣିକି ଯୁବବର୍ଗ ଚାକିରୀ ପଛରେ ନ ଧାଇ ଅନ୍ୟକୁ ଚାକିରି ଦେବା ନିମନ୍ତେ ପ୍ରୟାସ ଆରମ୍ଭ କରିବା ସହ ନୂତନ ଷ୍ଟାର୍ଟଅପ୍ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍